ନମସ୍କାର ଓଡ଼ିଆ ମଞ୍ଜି ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜି ମୋ ପିଲାମାନଙ୍କ ଟିଫିନ୍ ଉପଲକ୍ଷେ ବଢ଼ିଆ ସା ଚଟପଟା ସା ସବି ବନାଇଛି ଆଉ ଏଇଟା ମୁଁ ବିନା ପିଆଜ ରସୁଣର ବନାଇଛି ଏଇ ସବଜି ବହୁତ କମ୍ ସମିତରେ ବନିଯିବ ଆପଣ ଏହାକୁ ଯେକୌଣସି ଟିଫିନ୍ରେ ବି ଆପଣ ନେଇପାରିବେ ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି ଏଇ ତରକାରୀ ବନେଇବା ପାଇଁ ମୁଁ ପ୍ରେସରକୁକରରେ ଚାରିଟା ଆଳୁକୁ ମୁଁ ଫାଳ କରି ଦୁଇଟା ସିଟି ଦେଇ ସିଝି ଆଣିଛି ଏହାକୁ ଏବେ ଥଣ୍ଡା ହେଇଯାଇଛି ଏହାର ଚୋପା ଏବେ ମୁଁ ବାହାର କରିଦେବି ବାହାର କରି ଏହାକୁ ଛୋଟ ଛୋଟ କରି କାଟି ନେବି ଦେଖନ୍ତୁ ଆଳୁକୁ ଏମିତି ସାଇଜ୍ରେ ମୁଁ କାଟି ନେଇଛି ଏବେ ଗ୍ୟାସ୍ ଉପରେ ଆମେ କଢ଼େଇ ବସେଇବା କଢ଼େଇ ବସେଇ ସେଥିରେ ମୁଁ କିଛି ରିଫାଇନ୍ ତେଲ ଦେଇଛି ତେଲଟି ଗରମ ହେଇଗଲେ ସେଥିରେ ୱାନ୍ ଫୋର୍ ଟି ସ୍ପୁନ୍ ମୁଁ ପଞ୍ଚ ଫୁଟଣ ଦେଇଦେବି ପଞ୍ଚ ଫୁଟଣ ଫୁଟି ଆସିଲେ ଦୁଇଟା ଟମାଟୋ କାଟିକି ରଖିଥିଲେ ତାକୁ ବି ଦେଇଦେଲି ଏବେ ତା ଉପରେ ମୁଁ ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ ଦେଲି ୱାନ୍ ଫୋର୍ ଟି ସ୍ପୁନ୍ ଏଠି ହଳଦୀ ଦେଲି ୱାନ୍ ଫୋର୍ ଟି ସ୍ପୁନ୍ ଏଠି ଲଙ୍କାଗୁଣ୍ଡ ଦେଲି ଏଠି ପିଲାମାନଙ୍କ ସ୍ୱାଦ ଅନୁସାରେ ଆପଣ ଲଙ୍କା ଦେବେ ଯଦି ପିଲାମାନେ ଲଙ୍କା ନ ଖାଇ ପାରନ୍ତେ ତାହେଲେ ଏଠି ସ୍କିପ୍ କରିଦେବେ ଏବେ ଏହାକୁ ଆମେ ଭଲ କରି ଗୋଳେଇଦେଲେ ଗୋଳେଇ ସାରି ସେଥିରେ ଅଳ୍ପ କିଛି ପାଣି ଦେଇକି ଏହାକୁ ଦୁଇ ମିନିଟ୍ ପାଇଁ ମୁଁ ସିମ୍ରେ ଗୋଡ଼େଇକି ରଖିଦେଲିଠି ଦୁଇ ମିନିଟ୍ ହେଇସାରିଛି ଆମେ ଢାଙ୍କୁଣିକି ବାହାର କରିଦେବା ଏବେ ଦେଖନ୍ତୁ ଟମାଟୋ ଆମର ଭଲ କରି ସିଝିଯାଇଛି ଏବେ ଏଥିରେ ଆମେ ଗୋଟିଏ ଖାସ୍ ମସଲା ପକାଇବା ସେଇଟା ହେଉଛି ଏଇ ତରକାର ଟେଷ୍ଟକୁ ଆହୁରି ବଢ଼ାଇ ଦେବ ଏଇ ମସଲାଟା ହେଲା ସବ୍ଜି ମସଲା ଏଥିରେ ଦେଢ଼ ଚାମଚ ଗୋଟିଏ ସବ୍ଜି ମସଲା ପକାଇଲି সবজি মসলা পকাই অল্প কিছু কষুর এটি হাতের এমতি পাউডর করে এবে এবার এখন আমি ভালো করে গোলাই দেব মশলা কিন্তু ভালো করে গোলাই সারি এবে কাটিকি রকি সিজা আলুকে এতে পকাই সিজা আলু পকাই সারা পরে এখন গোটে রু দেড় মিনিট পর্যন্ত এখন ভালো করে টিকা গোলাই দেবে গোলাই সারি সে এবে আমি অল্প কিছু পাঁচ এড করি এটি গোটে বাটি কম পাঁড়ি দেি পাসারি ভালো করে গোলাই দি এবার গ্যাস কু

যদি এই তৰকাৰী আেভি চাওঁ ত' আও অধিক পাণ দেকি ইয়াক গ্ৰেভি ৰখি পাৰিব আৰু এই তৰকাৰী আপোনাৰ ভাত ৰুটি কিঠা দে খাই পাৰিব তুমি আশা কৰোঁ এই ৰেচিপি আপোনাক নিশ্চয় ভাল লাগে যদি ভাল লাগে ইয়াক থাকে ঘৰে ট্ৰাই কৰোঁ আৰু ট্ৰাই কলা আপোনাৰ পিলা মানুহ মোৰ সৈতে নিশ্চয় চেয়াৰ কৰোঁ আৰু এই ৰেচিপি যদি ভাল লাগে ত' মই ভিডিঅ'কু লাইকাৰবসক্ৰাইব কৰিব ভুলিব নাই পুনি দেখা হ'ব এক নোৱাৰিপি সৈতে ধন্যবাদ